ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡ଼ି ପ୍ଲାଟଫର୍ମ ଷ୍ଟଡ଼ି ଷ୍ଟାର୍ଟ କରୁ। ତେବେ ଆପଣଙ୍କ 3-4 ଦିନ ପୂର୍ବରୁ ମୁଁ ଗୋଟେ ଆପଣଙ୍କୁ ନୋଟିଫିକେସନ୍ ଦେଇଥିଲି କି ଆପଣଙ୍କର ବହୁତ ଶୀଘ୍ର ଲେକ୍ଚରସିପ୍ର ଭେକେନ୍ସି ଆଉ ବହୁତ ସାରା ଭେକେନ୍ସି ପାଇଁ ଆପଣଙ୍କୁ କହିଥିଲି। ତେବେ ଫାଇନାଲି ଆପଣଙ୍କ ଓପିଏସ୍ସି ତରଫରୁ କିଛି ଭେକେନ୍ସି ଆପଣଙ୍କର ଅଲରେଡ଼ି ଡିକ୍ଲେୟାର୍ ହୋଇଯାଇଛି ଆପଣଙ୍କର ଅଫିସିଆଲି, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ତାପରେ ଏତିକି ରିକ୍ୱେଷ୍ଟ ରହିବ, ଚ୍ୟାନେଲ୍କୁ ପ୍ରଥମ ଥର ଆସୁଛନ୍ତି ନିଶ୍ଚୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖିଦେବେ, କାରଣ ଜବ୍ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଆସେ ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ୍ରେ ହିଁ ପ୍ରୋଭାଇଡ଼୍ କରାଯାଇଥାଏ। ଠିକ୍ ଅଛି, ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି ଗୋଟେ ଲାଇକ୍ କରିଦେବେ ଆଉ ସେୟାର୍ ସାଙ୍ଗମାନଙ୍କୁ କରିଦେବେ। ଠିକ୍ ଅଛି, ତ ଚାଲନ୍ତୁ କ'ଣ କ'ଣ ନୋଟିଫିକେସନ୍ ଅଛି ଦେଖିଦେବେ। ତ ଅଫିସିଆଲ୍ ୱେବସାଇଟ୍ରେ ହିଁ ଆପଣ ୟାକୁ ପାଇପାରିବେ, ଓପିଏସ୍ସି ସାଇଟ୍ରେ ପାଇପାରିବେ। ଅଲରେଡ଼ି ସେ ଦେଇଦେଇଛି ଯାହାର ଆପଣଙ୍କର ସେ ଆଗକୁ ଆପଣଙ୍କ ପ୍ରୋସେସିଂ କରିବ ରିକ୍ରୁଟମେଣ୍ଟ ପାଇଁ। ଠିକ୍ ଅଛି, ଓପିଏସ୍ସିର ତରଫ ତେବେ ସେହି ସାଇଟ୍ରେ ହିଁ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଅଛି ସେଥିରେ ହିଁ ଆପଣ ଦେଖିପାରିବେ। ଦେଖନ୍ତୁ ପ୍ରଥମେ ଆପଣଙ୍କୁ ମୁଁ ଦେଖାଉଛି ଏଠି ଲେକ୍ଚର ଇନ୍ ଡିଫରେଣ୍ଟ ଡିସିପ୍ଲିନ୍ସ ଅଫ୍ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ ସ୍କୁଲ୍ସ ଆଣ୍ଡ ପଲିଟେକ୍ନିକ୍ ଅଣ୍ଡର ଓଟିଏନ୍ ଟିଏସ୍ କ୍ୟାଡର ଭ୍ୟାକେନ୍ସି 224 ସ୍କିଲ୍ ଡେଭଲପମେଣ୍ଟ ଟେକ୍ନିକାଲ ଏଜୁକେସନ୍ ତରଫରୁ। ତା'ର ଆପଣଙ୍କର ଏଥିରେ ରୁଟିନ୍ ରହିବ, ଭାଇବା ରହିବ, ଇଏ ବି ଅଣ୍ଡର ପ୍ରୋସେସ୍ରେ ଅଛି, ତ ଭ୍ୟାକେନ୍ସି ବହୁତ ଜଲ୍ଦି ଆସିବ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ଗଲା ଆପଣଙ୍କର ଲେକ୍ଚରସିପ୍ ପାଇଁ। ଆଉ କ'ଣ ଅଛି, ଇନ୍ସପେକ୍ଟର ଅଫ୍ ମୋଟର ଭେହିକଲ୍ସ, ଆଡ଼ିସନାଲ୍ ଆର୍ଟିଓ, ଇନ୍ଫୋର୍ସମେଣ୍ଟ ଆସିଷ୍ଟାଣ୍ଟ ୱାର୍କର ଇଞ୍ଜିନିୟର ଗ୍ରୁପ୍ ଏ। ଠିକ୍ ଅଛି, ଇଏ ବି ଆପଣଙ୍କର ବାହାରିବାକୁ ଯାଉଛି, ଆପଣଙ୍କର ବହୁତ ଶୀଘ୍ର ଆସିବ, ଯେଉଁଥିରେ ରିଟିନ୍ ଟେଷ୍ଟ ରହିବ। ଠିକ୍ ଅଛି, ସେ ବି ଅଣ୍ଡର ପ୍ରୋସେସ୍ରେ ଅଛି। ଠିକ୍ ଅଛି, ଅଫିସିଆଲି ଏଇଟା ଅଫିସ୍ ସାଇଟ୍ ଆପଣ ଯାଇକି ଦେଖିପାରିବେ ଯେଉଁ ଏକ୍ଜାମ୍ କ୍ୟାଲେଣ୍ଡର। ଠିକ୍ ଅଛି, ତାପରେ ରିକ୍ରୁଟମେଣ୍ଟ ପୋଷ୍ଟ ଅଫ୍ ଦି ଓଡ଼ିଶା ମ୍ୟୁନିସିପାଲ ଫାଇନାନ୍ସ ସେକ୍ରେଟେରୀ ଯେଉଁଟା ରହିଲା, ତ ହେଉଛି ଆପଣଙ୍କର କ'ଣ ରହିଲା, ସେ ବି ରିଟିନ୍ ଆଉ ଭାଇବା ରହିବ, ସେ ବି ଅଣ୍ଡର ପ୍ରୋସେସ୍ରେ ଅଛି। ଠିକ୍ ଅଛି, ଇଏ ବି ଭେକେନ୍ସି ଆସିବାର ଅଛି। ଆଉ କ'ଣ ଅଛି ଆପଣଙ୍କର ଭେକେନ୍ସି ଆଗକୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଇଲେକ୍ଟ୍ରିକାଲ ଗ୍ରୁପ୍ ଏ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ, ଇଏ କିନ୍ତୁ ଗେଟ୍ କ୍ୱାଲିଫାଇଡ଼୍ ଥିବା କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେବ, ତାଙ୍କୁ ସର୍ଟଲିଷ୍ଟେଡ଼ କରିକି ଇଏ ବି ବାହାରିବାର ଅଛି, ବହୁତ ଶୀଘ୍ର ତା'ର ନୋଟିଫିକେସନ୍ ଆପଣ ଦେଖିବାକୁ ପାଇବେ। ଠିକ୍ ଅଛି, ଇଏ କେବଳ ସର୍ଟରେ ଆପଣଙ୍କୁ କୁହାଯାଇଛି। ଆସିଷ୍ଟାଣ୍ଟ ମାଇକ୍ରୋ ବାୟୋଲୋଜିଷ୍ଟ ଆପଣଙ୍କର ବାହାରିବାର ଅଛି, ତ ସେ ବି ରିଟିନ୍ ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ସେ ବି ଅଣ୍ଡର ପ୍ରୋସେସ୍ରେ ଆପଣଙ୍କର ଅଛି। ଡେଣ୍ଟାଲ ସର୍ଜନମାନଙ୍କ ପାଇଁ ଯେଉଁଟା ଗ୍ରୁପ୍ ଏ ପୋଷ୍ଟ ରହିବ, ଠିକ୍ ଅଛି, ଜୁନିୟର, ତ ସେ ବି ଭେକେନ୍ସି ଅଛି, ତା'ର ବି ବହୁତ ଶୀଘ୍ର ଭେକେନ୍ସି ଆସିବ, ରିଟିନ୍ ପ୍ରୋସେସ୍ରେ ହିଁ ଆପଣଙ୍କର ଏକ୍ଜାମ୍ ହେବ, ତା'ର ଇଣ୍ଟରଭ୍ୟୁ ରହୁନି। ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ସଟାଇଲ୍ସ ଇନ୍ କ୍ଲାସ୍ 2 ଯେଉଁଟା ଗ୍ରୁପ୍ ବି ଫର୍ଷ୍ଟ, ଠିକ୍ ଅଛି, ତା'ର ବି ଭ୍ୟାକେନ୍ସି ବହୁତ ଶୀଘ୍ର ଆସିବ, ରିଟିନ୍ ପ୍ଲସ୍ ଫାଇବା ରହିବ। ଠିକ୍ ଅଛି, ଆସିଷ୍ଟାଣ୍ଟ କନଜରଭେଟର ଫରେଷ୍ଟ ଭ୍ୟାକେନ୍ସି 25 ରହିବ, ରେଞ୍ଜର 131 ରହିବ, ଫରେଷ୍ଟ ଏନ୍ଭାରମେଣ୍ଟ କ୍ଲାଇମେଟ୍ରେ ଆପଣଙ୍କ ରହିବ, ଆଉ ଇଏ ବି ରିଟିନ୍ ପ୍ଲସ୍ ଫିଜିକାଲ ରହିବ, ଅଣ୍ଡର ପ୍ରୋସେସ୍ରେ ବି ଅଛି। ଠିକ୍ ଅଛି, ପିଜିଟି 51 ନମ୍ବର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲରେ ଭ୍ୟାକେନ୍ ଅଛି 367। ଠିକ୍ ଅଛି, ସ୍କୁଲ୍ ଆଣ୍ଡ ମାସ୍ରେ ରହିବ, ସିଏ ବି ଆପଣଙ୍କର ରିଟିନ୍ ପ୍ଲସ୍ ଫାଇବାର ରହିବ। ଠିକ୍ ଅଛି, ସବୁ ପୋଷ୍ଟ ଆପଣଙ୍କର ଅଛି ପିଜିଟି ଗଲା। ତାପରେ ଜୁନିୟର ଟାଉନ୍ ପ୍ଲାନର ଆଣ୍ଡ ରିସର୍ଚ୍ଚ ଅଫିସର ଡାଇରେକ୍ଟର ଅଫ୍ ଟାଉନ୍ ପ୍ଲାନିଂରେ ରହିବ, ସିଏ ବି ରିଟିନ୍ ପ୍ଲସ୍ ଫାଇବାର, ସିଏ ବି ଆପଣଙ୍କର ଅଣ୍ଡର ପ୍ରୋସେସ୍ରେ ଅଛି, ଭ୍ୟାକେନ୍ସି ଆସିବ, ଏସବୁ ଭେକେନ୍ସି ଆସିବ। ଆଉ କ'ଣ ଅଛି, ରିକ୍ୱାୟାରମେଣ୍ଟ ଟୁ ଦି ପୋଷ୍ଟ ଅଫ୍ ଦି ମାଇନିଂ ଅଫିସର, ଠିକ୍ ଅଛି, ଇଏ ବି ରିଟିନ୍ ପ୍ଲସ୍ ଫାଇବାର ରହିବ, ଇଏ ବି ଭେକେନ୍ସି ଆସିବ ଆପଣଙ୍କର। ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ଓଏସ୍ ଆଣ୍ଡ ଇଏସ୍ କ୍ୟାଡର ରହୁଛି, ଆପଣଙ୍କର ଭେକେନ୍ସି ବି ଆସିବାକୁ ଯାଉଛି। ଠିକ୍ ଅଛି, ଲେକ୍ଚର ଇନ୍ 14 ଡିସିପ୍ଲିନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଆୟୁର୍ବେଦିକ ମେଡ଼ିକାଲ କଲେଜରେ ତାଙ୍କର ବି ଆସିବାର ଅଛି, ସବୁ ଡିପାର୍ଟମେଣ୍ଟର ଅଛି। ଆସିଷ୍ଟାଣ୍ଟ ଆନାଲିଟିକାଲ କେମିଷ୍ଟ, ସେ ବି ଆପଣଙ୍କୁ ବାହାରିବାର ଅଛି, ଆୟୁର୍ବେଦିକ ମେଡ଼ିକାଲ ଅଫିସର ବି ବାହାରିବାର ଅଛି। ଠିକ୍ ଅଛି, ହୋମିଓପାଥିକ ମେଡ଼ିକାଲ ଅଫିସରଙ୍କର ଗ୍ରୁପ୍ ବି ପୋଷ୍ଟ ବାହାରିବାର ଅଛି। ଠିକ୍ ଅଛି, ଲେକ୍ଚର ଇନ୍ 12 ଡିସିପ୍ଲିନ୍ ଅଫ୍ ଗଭର୍ଣ୍ଣମେଣ୍ଟ ହୋମିଓପାଥିକ ମେଡ଼ିକାଲ କଲେଜ ବାହାରି ଅଛି, ତ ବହୁତ ସାରା ଭେକେନ୍ସି ଆପଣଙ୍କର ଅଲରେଡ଼ି ସି ଆପଣଙ୍କର କ୍ୟାଲେଣ୍ଡରରେ ପବ୍ଲିଶ କରିଦେଇଛି, ବହୁତ ସାରା ତା'ର ଭେକେନ୍ସି ପାଇଁ, କ'ଣ ଏକ୍ଜାମ୍ ଯେଉଁ କ୍ୟାଲେଣ୍ଡର ଅଛି ସେ ଏକ୍ଜାମ୍କୁ ଶେଷ କରୁ କରୁ ତା ଭିତରେ ସେ ଆପଣଙ୍କର ନୋଟିଫିକେସନ୍ ପାଇଯିବେ। ତ ଏତିକି ଅପଡ଼େଟ୍ ଆପଣଙ୍କ ସମସ୍ତଙ୍କ ପାଇଁ ଥିଲା। ଯଦି ଆପଣଙ୍କୁ ଲାଗିଛି କି ଏହି ଭିଡ଼ିଓର ଆପଣଙ୍କୁ କିଛି ବି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରୁ ବେନିଫିଟ୍ ମିଳୁଛି, ନିଶ୍ଚୟ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିକି ରଖିଦେବେ ଆଉ ଲାଇକ୍ ଆଣ୍ଡ ଶେୟାର କରିଦେବେ। ଥ୍ୟାଙ୍କ ୟୁ।